हेलो फ्रेंड, गुड मॉर्निंग, नमस्कार, जय जगन्नाथ। मुई रीना, वेलकम कर यूट्यूब चैनल के आपन मान के। देख इटा आज हूँ सटरडे, आम बाबूजी उठवार नहीं जल्दी पढ़ी जीव, उठ के लेट है आसी, उठ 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 बेटा। हाँ नोनी पचे उठी देख, उठ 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 सुनु, छह बजे गुला ना, सॉरी छह बजे आबा, उठ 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 एउटा बाबू अदन, उठ उठ ओ ब्रश कर, बु लेटिन जी, उठ उठ बाबू उठ, उठ पर उठ पर उठ पर नानी, यार देखा हाँ जो यस बेटा, इटा उठवा नहीं देखो, गाड़ी आला वो देखो, हमने इटा रख छू, इटा आलू प्याज ओ झूले को काटे कर रख छे, इटा करी पत्ता, इटा लहसुन, इटा मिर्चिया, इटा बादाम सब देख। इटा चूड़ा उपमा मना वाले कोड़े गरम करके तेल डाल थी, केरे तेल डाले सारे छे, तेल गरम हेला पर बादाम के डाल देमी, बादाम के आगो भाज भाजमे के दे। देख इटा तेल गरम है गला, एबे डाल देले बादाम के, देख बादाम है सारी गला न, उल्ची देबी एबे बादाम के, देख इटा उल्ची दोचे, सब के इटा उल्चे देमी। तापर इटा तेल गरम थिला बोले इटा पच फुटन डाल देली, पच फुटन फुटे गला परे इटा देख करी पत्ता रख दिली, हेटा डाल देली भृसुंग पत्र, तापर इटा कचा लंका गुटे के काटी करी रख दिली, डाल देली तापरे इटा लहसुन दस पंद्रह कुला काटी करी रखि दिली, छोट छोट करी सेटा के भी रखि दिली। देख इटा लगे दिली, लहसुन लाल हो गला परे तापरे झूले आलू कांगड़ा रखि दिमि, सेटा लगे देमि। देख इटा झूले आलू और प्याज कर काटी करी रखि दिली, बेले सेटा के डाल दउछे, टिके सेटा के चले दूछन नहीं लगे जाए बोल कर, सब आड़ मिक्स हो जा बोल कर। देख थाली के ढापी देली, टिके सीझा बोल कर, इटा मुझे पलि आली आम क्वार्टर के मशारी टाँसुनि, मशा लगे बोले इटा मशारी के खुली दौ, सब हेन्ता पड़ी थी बोले भल नहीं लगे बोल कर, मशारी के खुली देली, और बैट के टिके झाड़ी झुरा देमी। देख मशारी पूरा पूरा खोल देनी, हाँटा काचमि बोल कर खोल थी, काची देमी बोली आज। दुई आरटा हेटा खोल दौ सबके, रसी मना लगे कर देखने बोला खोल दौ, मोर भिडियो केनता लगुचे बताबे, जदि भल नहीं लगवार बोले भी कहबी, आउ भल लगुचे बोले भी कहबी, कमेंट करबे। आउ केनता केनता भिडियो बताबे केनता बनामे जी। देखो इटा बेसिट के सबके झाड़ दौचे, फिर झाड़ी झुड़ा कर अंश पक देमी, कते मैला धूल कांकड़ा मान पड़ी थी बोले नहीं झाड़े, सका थे उठ उठ उसी सारा पर नहीं झाड़ा भर नहीं लगे।
ଦେଖ ଏଇଟା ଝାଡ଼ିଦେଲି ସବୁ ଦୁହି ବେଶୀ ଅଲଗା ଦେଲି ଆଉ ଗୋଟେ ହାତରେ ମୋବାଇଲ ଧରିଥିଲି ବୋଲେ ଆଣ କରି କରି ନ ଆମର ବାବୁ ଦେଖ ଗାଧି କରି ଯାଇଛେ କେନ୍ତା ହେଇଛେ ଯେ ଆମର ବାବୁ ହେଟା ଏଇଟା ଦେଖ ଟିକେ ଭାଜି ହେଇ ସେ ଦେଇଥିଲା ନ ସେଟା ଦେଖ ଏଇଟା ଚୁଡ଼ାକେ ଧୋଇଦେମି ନୁନ୍ ଟିକେ ଡାଲି ଥିଲି ବାକି ହେଇଥିରେ ନୁନ୍ ଚିନି ଦେଇଥିଲି ଚିନି କମ୍ ଦେଇଥିଲି ନୁନ୍ ବି ଦେଇଥିଲି ଲେମ୍ବୁ ଟିକେ ଦେଲେ ବି ହେସି ଯେ ଲେମ୍ବୁ ନେଇ ଥାଇ ଆଉ ଧନିଆ ପତର ବି ଦେଲେ ହେସି ଯେ ଧନିଆ ପତର ବି ନେଇ ଥାଏ ବୋଲେ ନାଇଁ ଦେଇ ଦେଖ ଏଇଟା ଡାଲି ଦେଲି ଆଉ ଟିକେ ଚଲେଇ ଦେଉଛେ ଅଧାନି ଦେବା ତେଲ ସବୁ ଡାଲି ଦେମି ଦେଖ ଏଇଟା ଚିନି ଦେଇଦେଲି ବାଦାମ ଦେଇଦେଲି ବାଦାମ ରଖିଥିଲି ଚିନି 2 ଚାମଚ ଦେଇଦେଲି କେନ୍ତା ଲାଲା ଚୁଡ଼ା ଲାଲା ଚୁଡ଼ା ଉପମା ରେସିପି ଯେ ବତାବି ଦେଖ ଏଇଟା ସବୁକେ ମିକ୍ସ କରିଦେଉଛେ ଦେଖ ରେଡ଼ି ହେଇଗଲା ଚୁଡ଼ା ଉପମା କେନ୍ତା ଦିଶୁଛି ଦେଖ ଏଇଟା ଆମର ବାବୁ ଖାଇବା ବୋଲି ବାଢ଼ିଥିଲେ ସ୍କୁଲ ଯିବାର ଥିଲା କେନ୍ ସର୍ଦ୍ଦି ହେଇଥିଲା ବେଲେ ହାତର ଲାଗି ଆମର ବାବୁ ଏଇଟା ଏଇଟା ଖାଉଛି ବସି କରି ତାର ପାଇଁ ସବୁ କିଛି ସାଧାରଣ ରାପି କରି ଏଇଟା ଖାଉଛି ସର୍ଦ୍ଦିରେ ଏନ୍ତା ଡ୍ରେସ ପିନ୍ଧୁଛନ୍ତି ତାଙ୍କ ସ୍କୁଲ ଯିବା ସ୍କୁଲ ଯିବା ଏନ୍ତା ଡ୍ରେସ ଏଇଟା ସର୍ଦ୍ଦିରେ ପିନ୍ଧୁଛନ୍ତି ତାଙ୍କ ସ୍କୁଲ ଯିବା ଦେଖ ଆମର ବାବୁର ବ୍ୟାନର ଏଇଟା ସେକେଣ୍ଡ ବର୍ଥଡେର ଫଟୋ ହେ ଆମେ ବନେଇଥିଲୁ ଆମେ ଭଲସେ ବଡ଼ି ମନ ଦେଖ ଆମର ବାବୁ ଏଇଟା ତା ପାଣିକି ଯାଉଛି ହେଟା ଉତରିଲା ଯାଇକରି ଉତରିଲା ଆଉ ହେଟା ସ୍କୁଲ ଯାଉଛି ନା ସାଢ଼େ 6 ବଜେ ପଳେଇ ଆସନ ସ୍କୁଲ 12:30 ଆସନ୍ ସରଟିରେ ବାକି ଦିନ ହେଲ 7:30 କରି 5 ବଜେରେ ଆସନ୍ ପଲଲା ହେଟା ବାଏ ବାଏ କରିଦେଲା ଆଉ ଏଇଟା ମୂଷା ମାନେ କଣା କରିଦେଇଥିଲେ କିନି ବୋଲେ ସେଟାକେ ମୁଇଁ ଆମର ଢବା ଘରେ ବୋଲେ ସେଟାକେ ନେଇକରି ମ୍ୟାଟ୍ ଲିପୁଥିଲି ଦେଖ ଏଇଟା ମ୍ୟାଟ୍ ଲିପୁଛେ ଏଇଟା ଏନ୍ତା କରିକରି କଣା ମାନେ କେଡ଼ି କେଡ଼ି ଏଇଟା ବଡ଼ ମୂଷା କିନି ବହୁତ କଣା କରିଦେଇଥିଲା ବୋଲେ ସାରିନି ଆଉ ଏଇଟା ସେ ଉପର ସଫା କରିଦେଇଛୁଁ ଆମ ଷ୍ଟୋର୍ରୁମ୍ ବୋଲେ ଉପରେ ହେଟା ସବୁ ସାମାନ ଇଆଡ଼େ ସିଆଡ଼ଟା ସବୁ ଗଦେଇ ଦେସୁଁ ସେନ ଦେଖ ଏତେ କେଚ କେଚା ହେଇଛି ଏଇଟା ସଫା କରମୁ ଯାଇଥିଲୁ ଦେଖ ଏଇଟା ସବୁ ସଫା କରୁଛୁ ସବୁ ଅଲଗେ ଅଲଗା କରି ସବୁ ସାମାନ ଯାଇଥିଲା ସବୁ ଫିକି ଦେଲୁ ଆଉ ସବୁ ହେଟା ଦେଖ ଟେବୁଲ ତାପରେ ଡାଇନିଂ ଟେବୁଲ ଟେବୁଲ ଏଟା ଲିଆ କଲା ଡଲା ସବୁ ଅଛି ବୋଲେ ସେଟାକେ ସବୁ ଅଲଗେ ଦେମୁ ଦେଖ ଏଇଟା ସବୁ ଅନ୍ କରି ଶୟାଳି କରି ରଖମୁ ବନେଇ ଛତ୍ରୀ ଆନମୁ ସବୁ ଗୋବର ବି ଘସମୁ ବୋଲୁନି ଯେ ଗାଈ ମାନେ ପାଖେ ନାଇଁ ନକିନି ବୋଲେ ନେଇ ମିଳିଲା ଗୋବର ଆନବ ବୋଲୁଥିଲୁ ଆମ ଘରକୁ ବି କିନି ଆଣିଲି ବୋଲେ ଦେଖ ଏଇଟା ସବୁକେ ଅଲଗା ସବୁ ଜିନିଷ ପତ୍ରକେ ରଖି ଦଉଛୁ
ଆଉ ସେ ଡାଇନିଂ ଟେବୁଲ ଆଉ ସେ ଚେୟାର କେ ନେଇକରି ଆର ଉପରେ ରଖିଦେଲୁ ସବୁ ହେନ୍ତା ହେଇକରି ମଲା ହେଇକର ପଡ଼ିଥିଲା କିନି ମଲା ହେଟା ସବୁ ହେଟା ଦେଖ ସଫା ବେଲେ ହେନା ଗୋଟେ ଜାଗାରେ ନ ବୋଲେ ହେଟା ହେନ ନେଇକରି ରଖିଦେଇଛୁ ଟିନ୍ ମାନ କେତେ ଜିନିଷ ଥିଲା ସେନ କେତେ ଗୁଣ ଗୁଣା ସବୁ ଥିଲା ସଫା କରିଦେବ ଏଇଟା ଟିନ୍ ମାନେ ବି ଥିଲା ଚାରି ପାଞ୍ଚଟା ବାଢୁନ ମାନେ ରଖା ହେଇଥିଲା ସବୁ ଜିନିଷ ସ୍ୟାଡ଼ ସ୍ୟାଡ଼ ଜିନିଷ ମାନେ ଥିଲା ଆଗ ସବୁ କେ ଅଲଗେଇ ଦେଲୁ ତାପରେ ମନ୍ଧା ମୁନ୍ଧା କରି ଫେର୍ ଭଲ କରି ସିଆଡ଼େ କରି ରଖିଦେଲୁ ଦେଖ ହେଟା ଦେଖ ଏଇଟା ବହି ପତ୍ର ସଜାଡ଼ି ସଜାଡ଼ି ସାରିଲା ପରେ ସବୁ ଏଇଟା ଦେଖ ଏନ୍ତା ଦିଶିଲା ଦେଖ ଏଇଟା ସେଟା ଜୁଏଲ ସବୁ ଏନ୍ତା ରୁମ୍ ବାଗେ ହେଇଥିଲା କେନ୍ତା ହେଲା ଯେ ସବୁ ରଖିଥିଲୁ ମୁଁ କେନ୍ତା ଦିଶିଲା ଦେଖିବେ ଆଉ ସଜାଡ଼ିଲୁ ବୋଲି କେନ୍ତା ଦିଶିଲା ଯେ ଏଇଟା ସଫା କରିଦେଲୁ ବୋଲେ ଏନ୍ତା ଦିଶିଲା ସବୁ ସଫା କରିଦେଲୁ ଦେଖ ଏଇଟା ମୁଇଁ କରି ଆସିଲା ବେଳେ ଭାତ ଏଇଟା ଖାଇ ତରକାରୀ ଖାଉଛନ୍ ମିକ୍ସ ତରକାରୀ ଅଣ୍ଡା ଖାଉଥିଲେ ଆଉ ଶାଗ ପିତା କରୁଛୁ ବୋଲି ହେଲେ ଭଲ ହେଇଛି ଯଦି ମୋର ଭିଡ଼ିଓ ଭଲ ଲାଗିଲା ବୋଲେ ଲାଇକ୍ କରିବି କମେଣ୍ଟ କରିବି ଦେଖା ହେମା ନେକ୍ସଟ ବ୍ଲଗ୍ରେ।